ଉଚ୍ଚଶିକ୍ଷିତ ଶିକ୍ଷକ ପରିବାରର ଝିଅଟିଏ। ଶିକ୍ଷାର ଆଦର୍ଶକୁ ଆଦର କରି 1994 ମସିହାରେ ଆଖିରେ ଆଖିଏ ସ୍ୱପ୍ନ ନେଇ ଆଇଏଏସ୍ ଅଫିସର ହୋଇଥିଲେ। ସେ ଭାବିଥିଲେ, ନିଜର ସରକାରୀ ପଦବୀର ବ୍ୟବହାର କେବଳ ଜନହିତରେ ହିଁ କରିବେ। 11 ବର୍ଷ ବାକି ଥିବା ଆଇଏଏସ୍ ଚାକିରି ଛାଡ଼ି ଏକ ସଫଳ ଏବଂ ଲୋକପ୍ରିୟ ପ୍ରଶାସିକାରୁ ଲୋକସେବା ଓ ଲୋକନୀତିକୁ ପାଥେୟ କରିବା ଓଡ଼ିଶାର ରାଜନୀତିରେ ଏକ ହଟଚମଟ ସୃଷ୍ଟି କରିଥିଲା। କହିବାକୁ ଗଲେ ସେ ତ ପ୍ରକୃତରେ ଓଡ଼ିଶାର ଲୌହ ନାୟିକା, ଦରକାର ବେଳେ ଲୌହ ପରି ଟାଣ ଓ ସଦା ସମ୍ବେଦନଶୀଳ। ମୁଁ ଭାବୁଛି ଯେ ଏମିତିଆ ସମାଜର ଗଠନ ହଉ, ଯେଉଁଥିରେ ସମସ୍ତେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତେ ନିଜ ନିଜର ଜୀବନ ପାଇଁ ଯେଉଁ ପନ୍ଥା ନିର୍ଦ୍ଦିଷ୍ଟ ସେମାନେ କରିବେ, ତାକୁ ବାଞ୍ଚିବା ପାଇଁ ତାଙ୍କ ପାଖରେ ସ୍ୱାଧୀନତା ହଉ। କହନ୍ତି, ସଙ୍କଟ ସମୟରେ ହିଁ ଅସଲି ନେତାର ପରିଚୟ ମିଳେ। ଆଉ ସେଇ ପରିଚୟ ଆମକୁ ମିଳିଥିଲା 1999 ମହାବାତ୍ୟାରେ, ଯେତେବେଳେ ଅପରାଜିତା ଖୋର୍ଦ୍ଧା କଲେକ୍ଟର ଭାବେ ମହାବାତ୍ୟାର ତାଣ୍ଡବକୁ ପ୍ରତିକାର କରିବାକୁ ଦିନ ରାତି ଏକ କରିଦେଇଥିଲେ। ମହାବାତ୍ୟା ପୂର୍ବରୁ ଅପରାଜିତା ଖୋର୍ଦ୍ଧା କଲେକ୍ଟର କେମିତି ହେଲେ, ସେ କାହାଣୀ ମଧ୍ୟ କମ୍ ଲୋମହର୍ଷଣକାରୀ ନୁହେଁ। ସରୁଣ ଫାୟାରିଂ, ଯେଉଁଥିରେ ତିନି ଜଣ ମତ୍ସ୍ୟଜୀବୀ ମରିଥିଲେ, ଠିକ୍ ତାପରେ ଏକ ସମ୍ବେଦନଶୀଳ ସ୍ଥିତିରେ ଖୋର୍ଦ୍ଧା କଲେକ୍ଟର ଭାବେ ଅପରାଜିତାଙ୍କୁ ନିଯୁକ୍ତ କରାହେଲା। ସାଂଘାତିକ ପରିସ୍ଥିତିରେ ସମସ୍ତଙ୍କ ବାରଣ ସତ୍ତ୍ୱେ ସେ ଏକା ଯାଇ ମହାସଂଘ ସହ ବିଚାର ବିମର୍ଶ କରି ସମସ୍ୟାରେ ଔଷଧ ଲଗାଇ ଦେଇଥିଲେ। ଏଥିରୁ ତାଙ୍କର ନିର୍ଭୀକତା, ଆତ୍ମବିଶ୍ୱାସ, ସ୍ଥିତପ୍ରଜ୍ଞତାର ପ୍ରମାଣ ମିଳେ। ମୁଁ ରାଜନୀତିକୁ ଆସିଲି ଯେହେତୁ ମୋତେ ଲାଗିଲା ଯେ ରାଜନୀତିକୁ ଆସିଲେ ବଡ଼ ସ୍କେଲ୍ରେ ଲୋକସେବା କରିପାରିବି, ବହୁତ ଲୋକଙ୍କ ସାଙ୍ଗରେ ମିଶିପାରିବି, ତାଙ୍କର କଥା ବୁଝିପାରିବି। ଜିତିଗଲେ ଆମ ଅପରାଜିତା, ଲୋକଙ୍କ ହାତକୁ ଆସିବ ସତ୍ତା। ଜିତିଲେ ଅପରାଜିତା, ଲୋକଙ୍କ ହାତକୁ ଆସିବ ସତ୍ତା।